ବାଣ ବିସ୍ଫୋରଣରେ 4 ଜଣ ଗୁରୁତର। ରାୟଗଡ଼ା କାମ୍ପସାରେ ଏଭଳି ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ସହର କାମ୍ପସାରେ ଘଟିଛି। ଆହତମାନଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାରେ ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରେ କାମ୍ପସାର କେଏଲ୍ ଗିଡି ଶଙ୍କର, ଜି ନିଖିଳ ସୋନୁ ରହିଛନ୍ତି। ସମସ୍ତଙ୍କ ବୟସ 13ରୁ 18 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଗତକାଲି ରାତିରେ ଏମାନେ ଏକ ସ୍ଥାନରେ ବାଣ ବାନ୍ଧୁଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ପାଖ ଘରର ଛାତର ସିମେଣ୍ଟ ଖଣ୍ଡ, ଝରକା ଏବଂ କବାଟ ଭାଙ୍ଗି ଯାଇଥିବା ସହିତ ପାଖରେ ଥିବା ଏକ ଅଟୋ ମଧ୍ୟ କ୍ଷତି ହୋଇଛି। ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।